508 ରେଳ ଷ୍ଟେସନର ହେବ ଉନ୍ନତିକରଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂରେ ଏହି ମାଧ୍ୟମରେ ରେଳ ଷ୍ଟେସନର ଉନ୍ନତିକରଣ କରିବେ, ବର୍ତ୍ତମାନ ସେଠାକାର କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ହୀରାକୁଦ ରେଲୱେ ଷ୍ଟେସନରେ, ଯେହେତୁ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଳ ଷ୍ଟେସନର ଉନ୍ନତିକରଣ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଯେଉଁଠାରେ କି ପୁରା କାର୍ଯ୍ୟକ୍ରମର ବର୍ତ୍ତମାନ ଆୟୋଜନ କରାଯାଇଛି। ଇଏ ହେଉଛି ହୀରାକୁଦ ରେଲୱେ ଷ୍ଟେସନ ଯେଉଁଠାରେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି। ଯେହେତୁ ସମ୍ବଲପୁର ଗସ୍ତ ରହିଛି, ଦିନିକିଆ ସମ୍ବଲପୁର ଗସ୍ତ ରହିଛି, ଅନେକଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯେତେବେଳେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ସେଠାରେ ପିଲାଙ୍କ ସହିତ ବୃକ୍ଷରୋପଣରେ ସାମିଲ ହୋଇଥିଲେ ଏବଂ ହୀରାକୁଦ ରେଳ ଷ୍ଟେସନର ପୁନଃ ନବୀକରଣ ଭିତ୍ତିପ୍ରସ୍ତର ସ୍ଥାପନ ଯେହେତୁ କାର୍ଯ୍ୟକ୍ରମ ରହିଛି। ଏ ବର୍ତ୍ତମାନ ହୀରାକୁଦ ରେଲୱେ ଷ୍ଟେସନରୁ ଆପଣମାନେ ଚିତ୍ର ଦେଖୁଛନ୍ତି, ଅନେକ ବରିଷ୍ଠ ଅଧିକାରୀ ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ଯେହେତୁ ଯାହା ସମୟ କୁହାଯାଉଥିଲା 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବା ସବୁ ରେଳ ଷ୍ଟେସନର ଉନ୍ନତିକରଣର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି, 508 ରେଳ ଷ୍ଟେସନର ଉନ୍ନତିକରଣ କରାଯିବ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଶୁଭ ଉଦ୍ଘାଟନ କରିବେ ବା ଉନ୍ନତିକରଣର ଶିଳାନ୍ୟାସ କରିବେ। ଏହି ଉନ୍ନତିକରଣ ପୁନର୍ବିକାଶ କାମ ଅମୃତ ଭାରତ ଷ୍ଟେସନ ଯୋଜନା ଅନୁଯାୟୀ କରାଯିବ। ଏଥିରେ ସମୁଦାୟ 24,470 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯିବ ବୋଲି କୁହାଯାଉଛି। 37 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି ଏହି 508 ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ଆଧୁନିକ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯିବ, ଉତ୍ତମ ଯାତାୟାତ ସୁବିଧା କରାଯିବ। ଷ୍ଟେସନ ଭବନର ଡିଜାଇନ୍ ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ବାସ୍ତୁକଳାକୁ ପ୍ରେରିତ କରିବ। ତେବେ ଆପଣମାନେ ସଦାସଳଖ ଦେଖୁଛନ୍ତି ହୀରାକୁଦ ରେଳ ଷ୍ଟେସନରୁ, ଯେହେତୁ ଦେଶର 508 ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ଆଜି ଶିଳାନ୍ୟାସ କରାଯିବ ଆଉ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ସକାଳ 11ଟା ସମୟରେ ଏହି ରେଳ ଷ୍ଟେସନର ଉନ୍ନତିକରଣର ଶିଳାନ୍ୟାସ କରିବେ। ଅଧିକ ସୂଚନା ପାଇଁ ସଦାସଳଖ ନେଇ ଚାଲୁଛୁ ହୀରାକୁଦ ରେଳ ଷ୍ଟେସନକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି ସନ୍ତୋଷ ଜେନା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସନ୍ତୋଷ, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? ଦେଖନ୍ତୁ, ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନ୍ୟ ବିଜେପିର ବରିଷ୍ଠ ନେତୃତ୍ୱମାନେ ବର୍ତ୍ତମାନ ସମୟରେ ଷ୍ଟେଜ୍ ଉପରକୁ ଉଠିସାରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 508ଟି ରେଳ ଷ୍ଟେସନର ପୁନର୍ବିକାଶ ଯୋଜନା ନିମନ୍ତେ ଆଜି ଯେହେତୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତା ଭିତରେ ଓଡ଼ିଶାର ମଧ୍ୟ 25ଟି ରେଳ ଷ୍ଟେସନର ଆଜି ଭିତ୍ତିପ୍ରସ୍ତର ପୁନର୍ବିକାଶ ଆଜି ଭିତ୍ତିପ୍ରସ୍ତର ପୁନର୍ବିକାଶ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆସିକି ପହଞ୍ଚିଛନ୍ତି ଷ୍ଟେସନରେ।